ରୋଷେଇ ଘର ମୁହଁ କେବେ ମାରି ନାହିଁ। ଫାଷ୍ଟ ଟାଇମ୍ ଚା ବନଉଛି। ସମସ୍ତଙ୍କ ରିଆକ୍ସନ୍ କ'ଣ ହେଉଛି ଦେଖିବା। କେମିତି ଲାଗୁ ସମସ୍ତେ କହିବେ। ହେଇଗଲା ରେଡି। ଚାଲ ଦେଖିବା କିଏ କ'ଣ କହୁଛି, ପିକି କ'ଣ କହୁଛି ଦେଖିବା। ଚାଲ। ମସ୍ତ ହେଇଛି। କ'ଣ ହେଇଛି ମୋ ଯାହା ଅଛି ତ ମୁଇଁ କି ମସ୍ତ ପୁରା ବଢିଆ। ଯଦି ମାଗ ତମେ ହୀରା ଗରମ ହେଇଥାନ୍ତା। ଏଇଟା ହେଲା ମୋ କ୍ୟାମେରାମ୍ୟାନ୍ ପାଇଁ।